କଳା ଦୁନିଆର ଜଣେ ଆଗ ଧାଡ଼ିର କଳାକାର, ଆମ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଚେୟାରମ୍ୟାନ୍ କୁନା ତ୍ରିପାଠୀ ମହୋଦୟ, ଆମର ଯେତେବେଳେ କ୍ଳାନ୍ତ ହେଇଯାଏ, ପାଠ ପଢ଼ିକି ହଉ, ନୋଟ ଗଣିକି ହଉ, କୁସ୍ତି କରିକି ହଉ, ଦଣ୍ଡ ମାରିକି ହଉ, ଦୌଡ଼ିକିରି ହଉ, ବିରକ୍ତିଆ ହେଇଯିବ, ସେତିକି ବେଳେ ତୁମ କଳାକାରଙ୍କର ଆବଶ୍ୟକତା। ସେ ନାଚରେ ହଉ, ଗୀତରେ ହଉ, ହସରେ ହଉ, ଅଭିନୟରେ ହଉ, ଭିଲିଆନରେ ହଉ, ଗୋଟି ପିଲାରେ ହଉ, କୋଉଥିରେ ହଉ, ବିୟୁଟିଫୁଲ। କଳା ଦୁନିଆ ହେଉଛି ସବୁଠୁ ବଡ଼। କଥାରେ କହିଛି, ମୁଁ ସ୍ୱର୍ଗ ଯାଇନି, ଆଉ ଏଇ ଜେଲ୍ ଫେଲ୍ ଯାଇଛି, ଏ ତମ ପାଇଁ ଯାଇଛି। ଅନ୍ୟାୟ ବିରୁଦ୍ଧରେ ଆମେ ଚାରିଆଡ଼େ ଯାଇଛୁ, ଦେଖିଛୁ, ସବୁଠି କଳାର ଆଦର ଅଛି। ଥରେ ଉଦାହରଣ ଗୋଟିଏ ଦେବି। ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ମୁଁ, ଆମେ ଦଳେ ଯାଇଥାଉ ଜେଲ୍ ଭିତରକୁ। ଆମେ ଗଲାବେଳକୁ ଖାଲି ମୋତେ ମୁଣ୍ଡିଆ ମାରିଥାନ୍ତି ଚୋର ସବୁ, ଡକାୟତ, ଚୋର, ମର୍ଡର, ବିରାଟ ଗୁଣ୍ଡା ସବୁ। ନିରଞ୍ଜନ ପଟ୍ଟନାୟକ ମୋତେ କହିଲେ, "କ'ଣ ସୁରବାବୁ, ତମେ କ'ଣ ଆଙ୍କ ସର୍ଦ୍ଦାର?" ମୁଁ କହିଲି, "ତମେ ପରା ତାଙ୍କ ସର୍ଦ୍ଦାର।" ଦେଖ, ସିଏ ହେଠୁ ନିମନ୍ତ୍ରଣ କଲେ, "ଆଜ୍ଞା, ଆଜି ରାତିରେ ଆମେ ଗୋଟେ ମେଳା କରିବୁ, ଭଜନ କରିବୁ, ଆପଣମାନେ ଆସିବେ।" ଯେତକ କହି ତା ଭିତରେ ଅଛନ୍ତି ସବୁ କଲେ। ଆମେ ଯାଇ ପହଞ୍ଚିଲୁ। ସେଇଟା ଦିନରେ, ରାତିରେ ତାଲା ପଡ଼ିଯିବ ସେମାନଙ୍କର। ଦିନରେ କଲେ, ଆମେ ଯାଇ ପହଞ୍ଚିଲୁ। ଗୀତ ବଢ଼ିଆ ତା ଭିତରେ ଗାଉଥାନ୍ତି, ସେଇ କଇଦି ଭିତରେ ବଢ଼ିଆ ବଜଉଥାନ୍ତି, ବହୁତ ବଢ଼ିଆ ଲାଗିଲା। 5ଟା ଖଣ୍ଡେ ଗୀତ ଶୁଣିଲୁ ଆମେ। ତାପରେ ସେ ମୋତେ ଏଇଠୁ କହିଲେ, "ସାର୍, ଆମେ ୟା ଭିତରେ ରହିଛୁ, ଟିକେ ମନୋରଞ୍ଜନ କିଛି ହେଇପାରୁନି। ଆମକୁ ଟିଭି 7ଟି ଦିଅନ୍ତୁ। ଆମେ ସବୁ ରୁମ୍ରେ ଗୋଟେ ଗୋଟେ, 7ଟା ରୁମ୍ ଥାଏ, ବଡ଼ ରୁମ୍ ଦେଇଦେବ।" ମୁଁ କହିଲି, "ଆରେ, ଠିକ୍ ବେଳାରେ ତମେ କହିଛ। ଲକ୍ଷ୍ମୀଙ୍କ ବରପୁତ୍ର ଆମ ସାଥିରେ ଆଇଛନ୍ତି, ଏଇ ନିରଞ୍ଜନ ପଟ୍ଟନାୟକ, ନୋଟର ହିମାଳୟ। ଏଇ ନିରୁ ଭାଇ, ତାଙ୍କୁ ଦେଇଦେବ।" ସେ ଲୋକ କିନ୍ତୁ ଭାଇ ଭାରି ପଞ୍ଚୁଆଲ। କହିଥିଲା ଗାନ୍ଧୀ ମା ଜୟନ୍ତୀ ଦିନ ଯିବ। ମୁଁ ଦେଖିଲା ବେଳକୁ 7ଟା କହିଥିଲେ, 10ଟା ଟିଭି। ହିମାଳୟ ସେ, ତାଙ୍କର କ'ଣ ଅସୁବିଧା ଅଛି? ପଠେଇଦେଲେ, ମୁଁ ନେଇକି ପହଞ୍ଚେଇଦେଲି। ସେ ଏଇନା ତାଙ୍କର କହିଲି ମୋ ଜେଲ୍ ଭିତରେ ଚାଲିଛି। ତେଣୁ କଳା ସବୁଠି ଦରକାର। ସେଇ କଳାକୁ ଆପଣମାନେ ସୁନ୍ଦର ଭାବେ ବଞ୍ଚେଇଛନ୍ତି। ଏବଂ ଆମର କୃଷ୍ଣ କୁମାରୀ, ତମ ଆକ୍ଟିଂ, ତମ ଅଭିଭାଷଣ, ତମର ପ୍ରକୃତ ନିଷ୍ଠା, ତମ ଆଖି ଲୁହ କହୁଛି। କଳାକୁ ତମେ ଆଦରି ନେଇଛି, ଲୋକଲୋଚନକୁ ଆଣିବା ପାଇଁ ସଂଗ୍ରାମ କରୁଛ। ଆଜି ଆମେ ଯେଉଁମାନେ ଏଠି ବସିଛୁ, ଡକ୍ଟର ଆମର ଦେବାଶିଷ ମହାପାତ୍ର, ଓ ଲଗା ଗୋଟେ କର୍ତ୍ତାଳି। ଭୁବନେଶ୍ୱର ସହରରେ ମୁଁ ତାଙ୍କୁ ଯୋଗେଇଥିଲି ମିନିମମ୍ ଆଜି ଭିତରେ 20,000 ବୋତଲ ମଦ। ଏ ମଦ ନୁହଁ, ବୁଝିଲ, ବୁଝିଲ, ରକ୍ତ, ରକ୍ତ। କେତେ ଲୋକ ବଞ୍ଚିଲେଣି ତାର ସୀମା ନାହିଁ। ଜୟନ୍ତୀ ନା, ଏବେ ମୋ ଜୟନ୍ତୀ ଗୋଟେ କରିଥିଲେ, 75 ବୋତଲ ଦେଇଛନ୍ତି ଏଇ 4 ଦିନ ତଳେ। ଏଟା ବାଉଳାରେ ମଦ। ତାକୁ ଆଉ ମିଡ଼ିଆ ତମେ ଇଆଡ଼ୁ ସିଆଡ଼ୁ ବାହାର କରିନି, କଲେ ବି ମୋର ଖାତିର ନାହିଁ। କିରେ, ଆମର ତ ସତ ରକ୍ତ ବାହାରିଗଲା, ସ୍ଲିପ୍ କରିଗଲା, କ'ଣ କରିବୁ ଆମେ? ଆଉ ହରିବାବୁଙ୍କ ରୋଲ୍ ଯଦି ଆମର ମଝିରେ ମଝିରେ ଗଲା, ଭାସିଗଲା, କିଛି ଅସୁବିଧା ନାହିଁ। ଯାହା ହଉ, ମୋତେ ଆଜି ପଦେ କହିବାର ସୁଯୋଗ ଦେଇଥିବା ଧନ୍ୟବାଦ। ଜଗନ୍ନାଥ କରନ୍ତୁ, ଏଇ କଳାକାର ଯେଉଁମାନେ ଆମର ଆଗ ଧାଡ଼ିରେ ବସି ବସିଛନ୍ତି, ତାଙ୍କ ନେତୃତ୍ୱରେ ସବୁ ଚାଲିଛି। ନୂଆ ଯେଉଁ ଭାଇ ଭଉଣୀମାନେ ଆଗରେ କଳାକାର ବସିଛ, ଈଶ୍ୱର, ଆଲ୍ଲାହ, ଯୀଶୁ, ବୁଦ୍ଧ ଆଶୀର୍ବାଦ ଦିଅନ୍ତୁ, ଆହୁରି ଉଠନ୍ତୁ, ଆହୁରି ଆମମାନଙ୍କୁ କ୍ଳାନ୍ତ ଜୀବନରୁ ଟିକେ ବିଶ୍ରାମ, ଟିକେ ଶାନ୍ତି ଦେବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ, ଜୟ ହିନ୍ଦ। ହେଲା?